ଆମେ ଆଜି ରାସ୍ତାକୁ ଓହ୍ଲାଇଛୁ ଆମର କିଛି ଦାବି ଦେବା ନେଇକରି ଦୀର୍ଘ ଦିନ ଧରି ଆମେ ଦାବି କରି ଆସିଛୁ ଯେଉଁଟା ଏପର୍ଯ୍ୟନ୍ତ ଶୁଣା ହେଇନି। ନମ୍ବର ଏକ ହେଉଛି 1995 ମସିହାରୁ ବ୍ୟାଙ୍କ ଶିଳ୍ପରେ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ପେନ୍ସନ୍ର କୌଣସି ରିଭିଜନ୍ ହେଉନାହିଁ। 1995 ମସିହାରୁ ଏଯାବତ୍ ଆମର ଯେମିତି ଆପଣ ଜାଣିଥିବେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାରୀ କର୍ମଚାରୀ ହୁଅନ୍ତୁ ଯେତେବେଳେ ତାଙ୍କର ପେ ରିଭିଜନ୍ ହୁଏ ସାଇମଲଟାନିୟସ୍ଲି ତାଙ୍କର ପେନ୍ସନ୍ ମଧ୍ୟ ରିଭିଜନ୍ ହୁଏ, ଫ୍ୟାମିଲି ପେନ୍ସନ୍ ବି ରିଭିଜନ୍ ହୁଏ, କିନ୍ତୁ ବ୍ୟାଙ୍କିଂ ଶିଳ୍ପରେ ସେସବୁ ହେଉନାହିଁ। ଆମେ ଦୀର୍ଘ ଦିନ ଧରି ଦାବି କରି ଆସୁଛୁ। ନମ୍ବର ଦୁଇ ହେଉଛି ସାଧାରଣତଃ ସମସ୍ତେ ତ ରିଟାୟାର କଲାପରେ ଅଲ୍ ଆର୍ ସିନିୟର ସିଟିଜେନ୍, ତେଣୁ ବୟସ ବଢ଼ିବା ସଙ୍ଗେ ସଙ୍ଗେ ବିଭିନ୍ନ ରୋଗ ବୈରାଗର ଶିକାର ହେବାର ସମ୍ଭାବନା ବି ବେଶୀ ବଢ଼ିଯାଏ, ତେଣୁ ସେଥିପାଇଁ ଆମକୁ ହେଲ୍ଥ ଇନ୍ସୁରାନ୍ସ କରିବାକୁ ପଡ଼େ। କିନ୍ତୁ ହେଲ୍ଥ ଇନ୍ସୁରାନ୍ସ ପାଇଁ ବ୍ୟାଙ୍କ ତରଫରୁ ବା ସରକାରଙ୍କ ତରଫରୁ ଆମ ପାଇଁ କିଛି ସେଥିପାଇଁ ସବସିଡ଼ି ଟାଇପ୍ର କିଛି ଆମ ପାଇଁ ନାହିଁ। ତୃତୀୟ ଜିନିଷ ହେଉଛି ହେଲ୍ଥ ଇନ୍ସୁରାନ୍ସ ପ୍ରିମିୟମ୍ ଯେଉଁ ଆମେ ଦେଉଛୁ ବହୁତ ହାଇ ପ୍ରିମିୟମ୍ ଆମକୁ ପଡ଼ୁଛି, ତା ଉପରେ 18% GST ଦେଉଛୁ। ବାରମ୍ବାର ଅନୁରୋଧ କରାହେଇ ଆସୁଛି ଏବଂ ଗଲା କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଏକ ଖୋଲା ଚିଠି ଦେଇଥିଲେ ନିର୍ମଳା ସୀତାରମଣଙ୍କୁ, କିନ୍ତୁ ଦୁର୍ଭାଗ୍ୟବଶତଃ ତା ଉପରେ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହୋଇପାରିଲା ନାହିଁ। ତେଣୁ ଆମେ ଦାବି କରୁଛୁ ହେଲ୍ଥ ଇନ୍ସୁରାନ୍ସ ପ୍ରିମିୟମ୍ ଉପରେ GST ପୁରା ମାନେ ୱେବ କରାଯାଉ। ନେକ୍ସଟ ହେଉଛି ଆମର ଗୋଟେ ପେନ୍ସନ୍ ହିସାବରେ ଗୋଟେ ସ୍ପେଶାଲ ଆଲାଉନ୍ସ ଗୋଟେ ତା ଭିତରେ ପୁରେଇଥିଲେ ଯେଉଁଟା ଉପରେ DA ମିଳୁଛି, କିନ୍ତୁ ସେଇଟା ଆମର ସୁପରଆନୁଏସନ୍ ବେନିଫିଟ୍ କି ଯାଉନାହିଁ, ସେଇଟା ଗୋଟେ ଡିମାଣ୍ଡ ଅଛି। ତାପରେ ସବୁଠୁ ବଡ଼ ଜିନିଷ ହେଉଛି ଆମ ଯେଉଁ ରିଟାୟାରିଜ୍ ଅର୍ଗାନାଇଜେସନ୍ ଅଛି ସାରା ଭାରତବର୍ଷରେ, ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍ ଯେଉଁମାନେ କି ବ୍ୟାଙ୍କ ମାଲିକ ସଂଘ ଯାହାକୁ କହନ୍ତି ବ୍ୟାଙ୍କର ମ୍ୟାନେଜମେଣ୍ଟ ସଂଘ, ସେମାନେ ଇନ୍ସର୍ଭିସ୍ ଲୋକ ଯେଉଁମାନେ ଚାକିରିରେ ଅଛନ୍ତି ସେମାନଙ୍କର ସଂଘ ସହିତ ଦାବି ଦେବା ସମ୍ପର୍କରେ ଆଲୋଚନା କରୁଛନ୍ତି, କିନ୍ତୁ ଅବସରପ୍ରାପ୍ତ କର୍ମଚାରୀ ସଂଘ ସାଙ୍ଗରେ IBA ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍ କିଛି ଆଲୋଚନା କରୁନାହାନ୍ତି। ଫଳରେ ଆମେ ସେଇଟା ବି ଡିମାଣ୍ଡ କରୁଛୁ ଯେ ଆମ ଦାବି ଦେବା ସମ୍ପର୍କରେ ଆମ ସାଙ୍ଗେ ହିଁ ଆଲୋଚନା ହେଉ, ଆମର ପ୍ରତିନିଧିମାନଙ୍କ ସାଥିରେ ଆଲୋଚନା ହେଉ। ଏଇ ଦାବି ନେଇକି ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ନୂଆ ସରକାର ଯେଉଁ ଆସିଛନ୍ତି, ନୂଆ ସରକାର ଏବେ ସିଏ ଗୋଟେ ଘୋଷଣା କରିଛନ୍ତି ଯେ 70 ବର୍ଷ ବୟସରୁ ଉର୍ଦ୍ଧ ସମସ୍ତଙ୍କୁ ଯେଉଁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯିବ। ତେଣୁ 60 ବର୍ଷ ତ ହେଲେ ବ୍ୟାଙ୍କରୁ ବା ଯେକୌଣସି ସଂସ୍ଥାରୁ ଜଣେ ରିଟାୟାରମେଣ୍ଟ ନିଏ, ତେଣୁ 70 ବର୍ଷ ବୟସରୁ କାହିଁକି ସେ କଲେ, ଯଦି କରିଥାନ୍ତେ 60 ବର୍ଷ ବୟସରୁ ଅଲ୍ ସିନିୟର ସିଟିଜେନ୍ ତାହେଲେ ହୁଏତ ଭଲ ହୋଇଥାନ୍ତା। ଆଉ 70 ବର୍ଷ ପରେ ବି ଯେଉଁମାନେ ନେବେ ଏଇ ଯେଉଁ ଆୟୁଷ୍ମାନ ଭାରତ, ତା ଦେହରେ କ'ଣ ସୁବିଧା ଅଛି ନ ଅଛି ସେ ବିଷୟ ବି ଆମେ କିଛି ଏପର୍ଯ୍ୟନ୍ତ ତାକୁ ଦେଖିନାହୁଁ ଜାଣିନାହୁଁ କିଛି, ସେ ବାବଦରେ ବି ସରକାର କିଛି ଏପର୍ଯ୍ୟନ୍ତ ପ୍ରକାଶ କରିନାହାନ୍ତି, ତେଣୁ ଦେଖାଯାଉ କ'ଣ ଆଗକୁ ଆସୁଛି। ଏଇଟା ଭାରତବର୍ଷର ବିଭିନ୍ନ ସେଣ୍ଟରରେ ଧାରଣା ହେଉଛି ଭାରତ, ଏଇଟା ଆମର ଏଠି ଏଇଟା 4th ଧାରଣା ଭାରତବର୍ଷରେ। ବିଭିନ୍ନ ଇମ୍ପୋର୍ଟାଣ୍ଟ ଟାଉନ୍ ଯେଉଁଗୁଡ଼ାକ ବଡ଼ ବଡ଼ ସିଟି ଟାଉନ୍ ମାନଙ୍କରେ ହେଉଛି, ସିରିଜ୍ ହୋଇକରି ହେଉଛି, ତେଣୁ ଭାରତବର୍ଷର ପ୍ରାୟ ମେଜର ସହରମାନଙ୍କରେ ଇଏ ଧାରଣା ଏଠି ଚାଲିଛି। ଆଉ ଆଜି ଆମେ ବି ଆମର ଅଲ୍ ଓଡ଼ିଶା ବ୍ୟାଙ୍କ ରିଟାଇଜ୍ ଫେଡେରେସନ୍ ତରଫରୁ ରାଜ୍ୟପାଳଙ୍କୁ ଆମର ଏକ ସ୍ମାରକପତ୍ର ଦେବାକୁ ବି ଯାଇଛନ୍ତି ଆମର ପ୍ରତିନିଧି ମଣ୍ଡଳୀ, ତାଙ୍କୁ ଅନୁରୋଧ କରାଯିବ, ରାଜ୍ୟପାଳ ତାକୁ କେନ୍ଦ୍ର ସରକାର ପାଖରେ ଉପସ୍ଥାପନା କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।